ଆସନ୍ତୁ, ଆଜି ଆମେ ଶୁଣିବା ଗୋଟେ ଏମିତି କାହାଣୀ, ଗୋଟେ ଏମିତି ଯାତ୍ରାର କଥା, ଯାହା ଆରମ୍ଭ ତ ବହୁତ ଭଲରେ ହେଲା, କିନ୍ତୁ ଶେଷରେ ଏକ ଭୟଙ୍କର ଦୁଃସ୍ୱପ୍ନରେ ବଦଳିଗଲା। କ'ଣ ହୁଏ ଯେତେବେଳେ ଗୋଟେ ରୋମାଣ୍ଟିକ୍ ଯାତ୍ରା ଗୋଟେ ଭୟଙ୍କର ଜାଲରେ ପରିଣତ ହୋଇଯାଏ? ହଁ, ଏଇ କାହାଣୀଟା ଠିକ୍ ସେମିତି ପ୍ରେମରୁ ଆରମ୍ଭ ହୋଇ ଏମିତି ଏକ ଭୟାନକ ମୋଡ଼ ନିଏ ନା, ଯାହା ବିଷୟରେ କେହି କେବେ ଭାବି ବି ପାରିବେନି। ତେବେ ଏ କାହାଣୀର ମୁଖ୍ୟ ଚରିତ୍ର ହେଲେ ଆରବ ଆଉ ନିଶା, ଗୋଟେ ପ୍ରେମୀ ଯୁଗଳ। ସେମାନେ ତ ବାହାରିଥିଲେ ଗୋଟେ ଛୋଟ ଯାତ୍ରାରେ, କିନ୍ତୁ ସେମାନଙ୍କୁ କ'ଣ ଜଣାଥିଲା ଯେ ଏଇ ଜଙ୍ଗଲ ଭିତରକୁ ଯିବାଟା ତାଙ୍କ ଜୀବନକୁ ପୂରାପୂରି ଉଲ୍ଟାପାଲ୍ଟା କରିଦେବ। ଆରବ ଥିଲେ ଜଣେ ଫଟୋଗ୍ରାଫର ଆଉ ନିଶା ଜଣେ ଲେଖିକା। ତାଙ୍କୁ ପୁଣି ଏଇ ଭଙ୍ଗାରୁଜା ଜାଗା ଆଉ ରହସ୍ୟମୟ କାହାଣୀ ବହୁତ ପସନ୍ଦ ଥିଲା। ତ ନିଶାଙ୍କ ଜନ୍ମଦିନ ପାଇଁ ଆରବ ଗୋଟେ ସରପ୍ରାଇଜ୍ କ୍ୟାମ୍ପିଂ ଟ୍ରିପ୍ ପ୍ଲାନ୍ କରିଥିଲେ ଆଉ ସେ ଜିଦ୍ ଧରିଥିଲେ ଯେ ସେଠିକି କେବଳ ସେ ଦୁହେଁ ହିଁ ଯିବେ, ଆଉ କେହି ନୁହେଁ। ଆଉ ତାପରେ ସେମାନଙ୍କ ରାସ୍ତା ସେମାନଙ୍କୁ ନେଇଗଲା ଏମିତି ଗୋଟିଏ ଗାଁକୁ, ଯେଉଁଠି ପାଦ ଦେଉ ଦେଉ ହିଁ ମନରେ ଗୋଟେ ଅଜବ ଆଶଙ୍କା ଆସିଯାଇଥିଲା, ଯେମିତି କିଛି ଗୋଟେ ଠିକ୍ ନାହିଁ। ଭାବି ଦେଖନ୍ତୁ ଟିକେ, ସନ୍ଧ୍ୟା ମାତ୍ର 6ଟା ବାଜିଥାଏ, କିନ୍ତୁ ପୁରା ଗାଁଟା ଏକଦମ ସୁନାସାନ। ଘରଗୁଡ଼ିକର କବାଟଗୁଡ଼ିକ ରକ୍ତ ପରି ଲାଲ, ଆଉ ତା ଉପରେ କଳା ରଙ୍ଗରେ କ'ଣ ସବୁ ଅଜବ ମନ୍ତ୍ର ଲେଖା ହେଇଅଛି। ପ୍ରତି ଘର ବାହାରେ ମଶାଲ ଜଳୁଛି, କିନ୍ତୁ କୋଉଠି ବି ଜଣେ ମଣିଷର ଦେଖା ନାହିଁ। କେମିତି ଅଜବ ଲାଗୁଥିବ ସେ ପରିବେଶଟା! ଆଉ ଠିକ୍ ସେତିକିବେଳେ ହଠାତ୍ କୁଆଡ଼ୁ କେଜାଣି ଲାଲ ଶାଢ଼ୀ ପିନ୍ଧିଥିବା ଜଣେ ବୁଢ଼ୀ ଆରବ ସାମ୍ନାକୁ ଆସିଲେ ଆଉ ଆସିକି ବ୍ୟସ୍ତ ହୋଇ କହିଲେ, "ବରଯାତ୍ରୀ ଏଇ ବଙ୍ଗଲାରୁ ବାହାରିବାକୁ ଯାଉଛି, ଶୀଘ୍ର ଲୁଚିଯାଅ।" ଏତିକି କହି ସେ ପବନରେ ଯେମିତି ମିଳେଇଗଲେ। ଏହାପରେ ଆରବ ଯାହା ଦେଖିଲେ, ତାଙ୍କ ପାଦତଳୁ ମାଟି ଖସିଗଲା। ସେ ଦେଖିଲେ ନିଶା ଗୋଟେ ଅଜଣା ବରର ହାତ ଧରି ଅନ୍ଧାର ଭିତରକୁ ଚାଲିଯାଉଛନ୍ତି ଆଉ ସେ ବରର ହାତରୁ ରକ୍ତ ଟପଟପ ହୋଇପଡ଼ୁଛି। କିନ୍ତୁ ଆଖି ପିଛୁଳାକେ ସବୁ ଗାୟବ। ନିଶା ପୁଣି ତାଙ୍କ ପାଖରେ ଠିଆ ହେଉଛନ୍ତି, ଯେମିତି କିଛି ହେଇନି। ସେଇ ରାତିରେ ସେମାନେ ନଦୀ କୂଳରେ କ୍ୟାମ୍ପ କଲେ ଆଉ ସେଇଠି ଆରବଙ୍କ କ୍ୟାମେରା ଭିତରୁ ହିଁ ପ୍ରକୃତ ଭୟର ଆରମ୍ଭ ହେଲା। ଆରବ ନିଆଁ ପାଖରେ ବସିଥିବା ନିଶାଙ୍କର କିଛି ସୁନ୍ଦର ଫଟୋ ନେଲେ, କିନ୍ତୁ ଯେତେବେଳେ ସେ କ୍ୟାମେରା ସ୍କ୍ରିନ୍କୁ ଦେଖିଲେ, ତାଙ୍କ ଦେହ ଶୀତେଇଗଲା। ଫଟୋରେ ନିଶାଙ୍କ ପଛରେ ସେହେରା ପିନ୍ଧିଥିବା ଜଣେ ବର ଠିଆ ହୋଇଥିଲା। ସେ ଯେତେ ଫଟୋ ଉଠାଇଲେ, ସେ ବରଟା ଧୀରେ ଧୀରେ ନିଶାଙ୍କ ପାଖକୁ ଆସୁଥିଲା। ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ନିଶା କ୍ୟାମେରା ଦେଖିଲେ, ତାଙ୍କୁ କେବଳ ସୁନ୍ଦର ଫଟୋ ହିଁ ଦେଖାଗଲା, ସେ ବରଟା ସେଠି ନଥିଲା। କିଛି ସମୟ ପରେ ଟେଣ୍ଟ ଭିତରେ ଆରବ ଦିନରେ ଉଠେଇଥିବା ଗାଁର ଫଟୋଗୁଡ଼ିକୁ ଦେଖିଲେ ଆଉ ତାଙ୍କର ଭୟ ସତ ବୋଲି ପ୍ରମାଣିତ ହୋଇଗଲା। ସେହି ରହସ୍ୟମୟ ବର ସେହି ସବୁ ଲାଲ କବାଟ ଥିବା ଘର ବାହାରେ ଠିଆ ହୋଇଥିଲା ପ୍ରତ୍ୟେକ ଫଟୋରେ। ପରଦିନ ସନ୍ଧ୍ୟାରେ କିଛି ଦୂରରେ ସେମାନଙ୍କୁ ଗୋଟେ ଆଲୁଅ ଦେଖାଗଲା। ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ବଙ୍ଗଳାଟା ଦିନରେ ପୂରା ଭଙ୍ଗାରୁଜା ଲାଗୁଥିଲା, ଏବେ ସେଇଟା କୌଣସି ବଡ଼ ଉତ୍ସବ ପାଇଁ ସଜେଇ ହେଲା ପରି ଚମକୁଥିଲା। ଯେତେବେଳେ ସେମାନେ ସେ ବଙ୍ଗଳା ଭିତରକୁ ଗଲେ, ସେଠାକାର ଦୃଶ୍ୟ ଆହୁରି ଅଜବ ଥିଲା। ଭାବନ୍ତୁ, ରୂପା ଥାଳିରେ 56 ପ୍ରକାରର ଭୋଗ ବଢ଼ା ହୋଇଛି, କିନ୍ତୁ ଖାଇବାକୁ କେହି ନାହାନ୍ତି। ପୁରା ମହଲକୁ ସଜାଯାଇଛି, କିନ୍ତୁ ଘରଟା ପୂରାପୂରି ଖାଲି ଆଉ ପବନରେ କେବଳ ଶୁଖିଲା ମଲା ଫୁଲର ଏକ ଅଜବ ଗନ୍ଧ ଭରି ରହିଥିଲା। ଆଉ ଠିକ୍ ସେତିକିବେଳେ ଘରର ବଡ଼ ବଡ଼ କବାଟଗୁଡ଼ିକ ନିଜେ ନିଜେ ଜୋରରେ ବନ୍ଦ ହୋଇଗଲା ଆଉ ତାପରେ ସିଡ଼ି ଉପରୁ ଓହ୍ଲେଇ ଆସିଲା ସେହି ବର, ଠିକ୍ ସେହି ଚେହେରା ଯାହାକୁ ଆରବ ଫଟୋରେ ଦେଖିଥିଲେ। ତା ହାତରେ ଥିଲା ଗୋଟେ ଶୁଖିଲା ବରମାଳା। ଏହାପରେ ଆରବଙ୍କ ଆଖି ସାମ୍ନାରେ ଯାହା ଘଟିଲା, ତାହା ଥିଲା ଗୋଟେ ଭୟଙ୍କର ବିବାହ ସମାରୋହ, ଯାହା ସେଇ ବଙ୍ଗଳାର ଅଭିଶାପ କାହାଣୀକୁ ପଦାକୁ ଆଣିଥିଲା। ନିଶା ଯେମିତି କାହାର ବଶରେ ଥିଲେ। ତାଙ୍କ ଆଖି ପୂରା ଧଳା ପଡ଼ିଯାଇଥିଲା ଆଉ ସେ ଗୋଟେ କଣ୍ଢେଇ ପରି ସେ ବର ଆଡ଼କୁ ଆଗେଇ ଚାଲିଥିଲେ। ଏକ ଭୂତ ବିବାହ ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା ଆଉ ବିଚରା ଆରବ ପୂରା ଅସହାୟ ହୋଇ କେବଳ ଏସବୁ ଦେଖୁଥିଲେ। ଆଉ ଯେମିତି ହିଁ ସେ ବିବାହର ରୀତିନୀତି ସରିଲା, ନିଶା, ସେ ବର ଆଉ ପୁରା ସାଜସଜ୍ଜା ଗୋଟେ ବଡ଼ ଚିତ୍କାର ସହିତ ସବୁକିଛି ଧୂଆଁରେ ମିଳେଇଗଲା। ଆରବ ଆଖି ଖୋଲି ଦେଖିଲା ବେଳକୁ ସେ ପୁଣି ସେଇ ଅନ୍ଧାର ଭଙ୍ଗାରୁଜା ବଙ୍ଗଳା ଭିତରେ ଏକା ଥିଲେ। ଠିକ୍ ସେତିକିବେଳେ ସେଇ ବୁଢ଼ୀ ଜଣକ ପୁଣି ଥରେ ଆସିଲେ ଆଉ ସେଇ ବଙ୍ଗଳାର ଭୟଙ୍କର ସତ୍ୟ କହିଲେ। ବହୁ ଶତାବ୍ଦୀ ପୂର୍ବେ ଏଠି ଜଣେ ଦୁଷ୍ଟ ଜମିଦାର ରହୁଥିଲା। ସେ ଅମର ହେବା ପାଇଁ ପ୍ରତି ଅମାବାସ୍ୟାରେ ଜଣେ ରାକ୍ଷସକୁ ଖୁସି କରିବା ପାଇଁ ଜଣେ ଯୁବତୀଙ୍କୁ ଜବରଦସ୍ତି ବିବାହ କରି ବଳି ଦେଉଥିଲା। ଶେଷରେ ଗାଁ ଲୋକେ ରାଗରେ ସେ ଜମିଦାରକୁ ସେଇ ବଙ୍ଗଳା ଭିତରେ ଜିଅନ୍ତା ଜାଳିଦେଲେ। କିନ୍ତୁ ତାର ଆତ୍ମା ଏବେ ବି ଏଠି ଘୂରି ବୁଲୁଛି, ପ୍ରତି ଅମାବାସ୍ୟାରେ ଗୋଟେ ନୂଆ କନ୍ୟା ଖୋଜୁଛି। ଆଉ ଏବେ ଆରବଙ୍କୁ ଏମିତି ଏକ ସତର ସାମ୍ନା କରିବାକୁ ପଡ଼ିଲା, ଯାହା କୌଣସି ବି ଭୟଙ୍କର ସ୍ୱପ୍ନଠାରୁ ବି ବେଶ୍ ଖରାପ ଥିଲା। କାରଣ ଆଜି ହିଁ ଅମାବାସ୍ୟା ଥିଲା। ସେ ଦୁଷ୍ଟ ଆତ୍ମା ତାର ନୂଆ କନ୍ୟାକୁ ଅପେକ୍ଷା କରୁଥିଲା। ଆଉ ଦୁର୍ଭାଗ୍ୟକୁ ଆରବ ଆଉ ନିଶା ଠିକ୍ ସେଇଦିନ ସେଠି ପହଞ୍ଚି ଯାଇଥିଲେ। ସେ ବୁଢ଼ୀ ଜଣକ ସ୍ପଷ୍ଟ କରିଦେଲେ, ଯିଏ ଏଇ ବଙ୍ଗଳାର କନ୍ୟା ହୁଏ ସେ ଆଉ କେବେ ବି ଫେରେ ନାହିଁ। ଏହାର ଅର୍ଥ ଥିଲା ନିଶା ହିଁ ସେହି ଅଭିଶାପର ପରବର୍ତ୍ତୀ ଶିକାର ହୋଇଛନ୍ତି, ଆଉ ସେ ଆରବଙ୍କ ପାଇଁ ସବୁଦିନ ପାଇଁ ହଜିଯାଇଛନ୍ତି। ଏହାପରେ ଆରବ ପୂରାପୂରି ଭାଙ୍ଗି ପଡ଼ିଥିଲେ। ଦୁଃଖ ଆଉ ଅପରାଧବୋଧରେ ସେ ଶେଷ ହୋଇଯାଇଥିଲେ, କାରଣ ସେ ଜାଣିଥିଲେ ଯେ ସେ ନିଜେ ହିଁ ନିଶାଙ୍କୁ ଏହି ଭୟଙ୍କର ମୃତ୍ୟୁମୁଖକୁ ଟାଣି ଆଣିଛନ୍ତି। କିନ୍ତୁ କାହାଣୀ ଏଇଠି ସରୁନି, ବରଂ ଏକ ଭୟଙ୍କର ପ୍ରଶ୍ନ ଛାଡ଼ିଯାଉଛି। କ'ଣ ସେହି ରାକ୍ଷସ ଆଜି ବି ସେହି ବଙ୍ଗଳାରେ ତାର ପରବର୍ତ୍ତୀ କନ୍ୟାକୁ ଅପେକ୍ଷା କରିଛି?